ବର୍ତ୍ତମାନ ଆମର ଭୋଜିର କାର୍ଯ୍ୟକ୍ରମ ଆରମ୍ଭ କଲେ ଆମ ଦେବେନ୍ଦ୍ର ବାବୁ ପାଖରୁ। ବର୍ତ୍ତମାନ ଦେବେନ୍ଦ୍ର ବାବୁ ଆରମ୍ଭ କରୁଛନ୍ତି କ'ଣ ଏଟା? ଦେବେନ୍ଦ୍ର ବାବୁ କ'ଣ ଚାଲିଛି? ଭାତ। ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଯାଇକି ପହଞ୍ଚୁଛୁ ରବୀନ୍ଦ୍ର ଭାଇଙ୍କ ପାଖରେ। ମଣ୍ଟୁ ବାବୁ ଆମର ଧରିକି ଆସୁଛନ୍ତି ଚିକେନ। ସକାଳୁ 7ଟାରୁ ଆରମ୍ଭ ହେଲାଣି, ଚିକେନ କଟା ସରିନାହିଁ। ବର୍ତ୍ତମାନ ଦିନ 2ଟା ବାଜିଲାଣି। ଇଏ ଖାଲି ନୂଆ ବର୍ଷ ଉପଭୋଗ କରିବେ। हेलो गाइज आमे वर्तमान धानमणी नदी ତଠାରେ तटरे ହଁ ତଠାରେ नदी कूलरे ନଦୀ କୂଳରେ आमे नुआ वर्ष पालन करूछु। ହଁ हमर जंगिरा स्टाफ आछंती भाई माने ହଁ आउ ये माने हमर फील्ड स्टाफ आमे मेडिकल स्टाफ दीज आर फैमिली एंड वेलफेयर डिपार्टमेंट। मुडे गेंजीरा पिंधे तापरे करबा काटी दियो। मुडे गेंजीरा पिंधे तापरे करबा काटी दियो। ଏ ଆମର ବର୍ତ୍ତମାନ ଦେଖନ୍ତି ହଉଛନ୍ତି ଆମର ସବୁଠୁ କ'ଣ କହିଲ ରୁଷିଆ वाला प्रथम ଯୋଉ କ'ଣ କୁହନ୍ତି ତ ସିନିୟର ମୋଷ୍ଟ ରବୀନ୍ଦ୍ର ଭାଇ। ଆମର ରବୀନ୍ଦ୍ର ଭାଇ ଦାୟିତ୍ୱ ନେଇଛନ୍ତି। ଆମର କୋଉ ଦାୟିତ୍ୱରେ ଅଛନ୍ତି? କଟାକୁଟି ସଟାସଟି। हेलो हाय कोटागुडी छोटा छोटे ଦେଖନ୍ତୁ ଭାଇଙ୍କର ହାତ କଟା ଦେଖନ୍ତୁ, ପିଆଜ କେଡ଼େ ସୁନ୍ଦର କଟା ହଉଛି ଭାଇଙ୍କର ହାତରେ, ରଡ କଟା। थोड़ा पेंटा हिता ବର୍ତ୍ତମାନ ସାଙ୍ଗମାନେ ଆମେ ଚାଲିଲୁ ଆମର मैरिनेट करबाकू ମ୍ୟାରିନେଟ କରିବାକୁ, ମ୍ୟାଗ୍ନେଟ। ଚାଲ हेलो गाइज आमे वर्तमान आसी पहुंचीचु आमर जो बैतरणी नदी उत्पत्ति स्थल गोनासिकार जो नदीटा बाहरी भाई आमर देखेबे ए नदी कूल आमे वर्तमान आज भोजी करछु आमर मेडिकल स्टाफ ଏତେ କଥା କାଇଁ କହୁଛ ତ ମେଡିକାଲ ଷ୍ଟାଫ ବୋଲି। और सांग मान आमे करछु तुम काटिकी जॉइंट कर दो। ହଁ। ବର୍ତ୍ତମାନ ଆମେ ଚାଲିଲୁ ସରୋଜ ବାବୁଙ୍କ ଆଁ हेलो गाइज आमे वर्तमान जाउछु एई पाखो गां को ସେଠୁ ଆମେ ଗୋଟେ ପାଲ କଲେକ୍ସନ କରିବୁ, ତାପରେ ଯାଇକି ଆମର ଭୋଜିର କାର୍ଯ୍ୟକ୍ରମ ହବ। गाडीटा एठिरे बसु नाही। ହଁ ସାଙ୍ଗମାନେ ବର୍ତ୍ତମାନ ଆମେ ପହଞ୍ଚିଲୁ। ଟେକିଦେଲା ଉପରୁ କ୍ୟାମେରା ପିଲା ଦେଖନ୍ତୁ। ଇଏ ହେଲା ଯୋଉ ବୈତରଣୀ କହୁଛି, ଏଟା ଆମର ବୈତରଣୀ ନା ସରି ବୈତରଣୀ ନଦୀ ଉତ୍ପତ୍ତି ସ୍ଥଳ କାଞ୍ଝାରୀ ନଦୀ। ଆମର ଆପଣ ଗୋନାସିକାରୁ ବାହାରିଛି ଓଡ଼ିଶାର ଇଏ ଗୋଟେ ବଢିଆ ଜାଗା। ଆପଣ ଗୋଟେ ପିକନିକ ସ୍ପଟ, ପ୍ରାୟ ପାଖାପାଖି ପ୍ରତିବର୍ଷ ନୂଆ ବର୍ଷ ଆଉ ବଡ଼ ଦିନରେ ଆପଣ ଏଠି ଦେଖିବେ ବହୁତ ଗହଳି। ଆଉ କିଛି ସମୟ ପରେ ଏଠି ଜାଗା ମିଳେନି, ଲୋକ ଠିଆ ହେଇପାରନ୍ତିନି, ଗାଣ୍ଡି ଘଷି ହୁଏ। ତେଣୁ ଆପଣ ଟିକେ ଜାଗାକୁ ଦେଖି ଦିଅନ୍ତୁ। ଆମେ ବର୍ତ୍ତମାନ ଆଗକୁ ଯିବା ଏବଂ ଆପଣଙ୍କୁ ଆହୁରି ନୂଆ ନୂଆ ଜାଗା ଆମେ ଦେଖେଇବୁ। ଆପଣ ଖାଲି ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ଆମର କ୍ୟାମେରାମ୍ୟାନ ସରୋଜ ବାବୁ ଆଉ ୱିଥ୍ ରିପୋର୍ଟର ମୁଁ ବାସ୍। ସାଙ୍ଗମାନେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଜଣଙ୍କ ଘର ପାଖରେ। ଆମେ କାରଣ ଚାହୁଁଛୁ ଆକ୍ଚୁଆଲି ଆମେ କିଛି ବସିବା ପାଇଁ ଜିନିଷ ନେଇକି ଆସିନୁ, ତରତରେ ପଳେଇ ଆସିଥିଲୁ। ତେଣୁ ପାଲ ଫାଲ ସବୁ ଯାହା ଦରକାର ଆମେ ସେଇଥିପାଇଁ ଆସିଛୁ। କଥା କହି ଗୋଟେ ନେଇକି ଯିବୁ, ପୁଣି ଆସିକି ଆମେ ପାଲ ଦେଇଦେବୁ ହେଲା। ଆପଣ ଖାଲି କଣ୍ଟିନ୍ୟୁ କରନ୍ତୁ। ଆମେ କୋଉଠି ବସୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ନିତ୍ୟାନନ୍ଦପୁରରେ। ନିତ୍ୟାନନ୍ଦପୁର ଆମର ଯୋଉ କହୁଥିଲୁ କାଞ୍ଝାରୀ ନଦୀ ପାଖାପାଖି वर्तमान नाना हमरो हां पालो नेकी जाउछु भाई हमर भूली जाइतिले। ଆମେ ଯାଉଛୁ। आउर डो अछि की नहीं जो ଏଟା କେତେ ବଡଟା? कोडोटा ଏଟା କ'ଣ ହବ ଏତେ ନେଇକି? ଏଇ ଗୋଟେ ତ हां हां ତ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ଟିକେ ଉପରକୁ ନଜର କରନ୍ତୁ। ପାହାଡ଼ ଅଛି, ପାହାଡ଼ ଉପରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ଯୋଉଠିକି ଆମର କୋଉ ସମୟରେ ଯାତ୍ରା ହୁଏ? ମକର ସମୟରେ, ଧାନ ବଳି ଯାତ୍ରା କୁହାଯାଏ। ମକର ସଂକ୍ରାନ୍ତିରେ ବହୁତ ସୁନ୍ଦର ଲୋକମାନଙ୍କର ଭିଡ଼ ସହିତ ବହୁତ ଯାନି ଯାତ୍ରା ମେଳା ହୁଏ। ଆପଣ ଦେଖନ୍ତୁ ସେଇ ଯୋଉ ଗୋନାସିକା ଏଇଟା ବସିବା ଗୋନାସିକାର ଯୋଉ ଆମେ କହୁଛୁ ବୈତରଣୀର ଉତ୍ପତ୍ତି ସ୍ଥଳ, ସେ ଉତ୍ପତ୍ତି ସ୍ଥଳର ନଦୀ କୂଳ ପାଖରେ ଗୋଟେ ବଢିଆ ସୁନ୍ଦର ମନ୍ଦିରଟା। କି ମନ୍ଦିର? ଶିବ ମନ୍ଦିର। ଶିବ ମନ୍ଦିର, ତୀଖ ପାହାଡ଼, ମାନେ ଆପଣଙ୍କୁ ମାନେ ଗୋଟେ ପ୍ରକାର ଲାଗିବ ଯେ ହଁ ଏପଟରେ ନଦୀ ସେପଟରେ ପାହାଡ଼, ଆପଣଙ୍କୁ ଲାଗିବ ସତରେ କି ଆପଣ ଯେମିତି ମାନେ ଏଇଟା କ'ଣ କୁହନ୍ତି ଏଭରେଷ୍ଟ ଶୃଙ୍ଗର ସୁନ୍ଦର ଏବଂ ତୀଖ ମଧ୍ୟ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯାହା ହଉ ତାକୁ କାରୁକାର୍ଯ୍ୟ କରି ସେ ସଭା ଉପରେ ଚୂଳରେ ଯାଇକି ଗୋଟେ ମନ୍ଦିର ତିଆରି କରାହେଇଛି। ମାନେ ଆମର ଯୋଉ ଭକ୍ତି, ଆମମାନଙ୍କର ଯୋଉ ଚିନ୍ତାଧାରା ଭଗବାନଙ୍କ ପ୍ରତି ଯୋଉ ରହିଛି ଭକ୍ତି ଭାବ, ସେଠି ଦେଖନ୍ତୁ ସେ ମନ୍ଦିର କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ମନ୍ଦିର, ଦେଖନ୍ତୁ ମନ୍ଦିର, ପାହାଡ଼ ଉପରେ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଏପଟରେ ଆସିଛି ନଦୀ, ଆମେ ଯୋଉଠି କରୁଛୁ ଭୋଜି। ବର୍ତ୍ତମାନ ଆମର ଚିକେନ ରନ୍ଧାଟା ଆରମ୍ଭ ହବ। ଆମର ଏଠି ଅଛନ୍ତି କିଏ ଦେଖିଲେ? ରବୀନ୍ଦ୍ର ଭାଇ।
ରବୀନ୍ଦ୍ର ଭାଇ ସିନିୟର ସିଟିଜେନ୍ ଏପଟେ ଏପଟେ ହେଡ୍ ଅଫ୍ ଦ ଡିପାର୍ଟମେଣ୍ଟ ସିନିୟର ସିଟିଜେନ୍ ଇଏ ହଉଛି ରବୀନ୍ଦ୍ର ଭାଇ ଆମର ସରୋଜ ବାବୁ ଆମର ଦେବେନ୍ଦ୍ର ବାବୁ ଦେବେନ୍ଦ୍ର ବାବୁ 3 ଜଣ ଆଉ ଇଏ ହେଲେ ସିନିୟର ସିଟିଜେନ୍ ଖାଲି ଭତ୍ତା ପାଇବା ପାଇଁ ସେ ରହିଛନ୍ତି ଓନ୍ଲି ଫର ଭତ୍ତା ଯଦି ଆପଣ ଆମ କଥା ଶୁଣୁଥିବେ ତାହେଲେ ଭତ୍ତାର ବ୍ୟବସ୍ଥା କରିବେ ମିତା ଶୁଣୁଛ ନା ବାସ୍ ଆମେ ମି- ଠିକ ଅଛୁ ଏଇ ଫଟୋଟା ପଠା ହେଲେ ତମେ ଜାଣିପାରିବ ଆମର ଏ ଚୁରି ଭାଇମାନେ ଆମର ଭୋଜି କରୁଛନ୍ତି ବଢିଆ ଜାଗା ହେଇଛି ଭୋଜି କରିବା ପାଇଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ମାନେ ସୁନ୍ଦର ଭୋଜି ଜାଗା ପାଣି ଫାଣିର ସୁବିଧା ଅଛି ମନ୍ଦିର ଅଛି ପାଖରେ ଆପଣ ଆସିବେ ପୁରା ଡିସିପ୍ଲିନ ସହିତ କିଛି ଅସୁବିଧା ନାହିଁ ପୁରା ଆରାମରେ ପାଖରେ ସବୁ କିଛି ମିଳିପାରିବ ଆଉ ଯଦି ଆପଣ ସେପଟୁ ନେଇକି ଆସିଛନ୍ତି ବଡ଼ ଦିନରେ ପ୍ରବଳ ଲୋକ ଥିଲେ କିନ୍ତୁ ଆମର ଆଜି ନୂଆ ବର୍ଷରେ ଟିକେ ଲୋକ କମି ଯାଇଛନ୍ତି କାରଣ ଅନ୍ୟ ଆଡେ ଟିକେ ପଳେଇଛନ୍ତି ଲୋକ ହ୍ୟାଲୋ ହାय ନମସ୍କାର ଦେଖନ୍ତୁ ବର୍ତ୍ତମାନ ଆମର ଭୋଜିର ଶେଷ ପର୍ଯ୍ୟାୟ ବର୍ତ୍ତମାନ ଆମର ଚିକେନ କଷା ସରିଯାଇଛି ଆଉ କଣ ହେଇଛି ରବୀନ୍ଦ୍ର ଭାଇ ଦେଶୀ ଚିକେନ ଦେଶୀ ଚିକେନ ପୁରା ଗଞ୍ଜା ଗୋଟେ କିଲିଆ ଗଞ୍ଜା ଗୋଟେ ତା ସହିତ ଆମର ଏଠି ହେଇଛି ପିଆଜ ଆଉ କଣ ପାମ୍ପଡ଼ ପାମ୍ପଡ଼ ଲେମ୍ବୁ ଆପଣ ତ କେବେ ଖାଇ ନଥିବେ ଆଉ ଏ ଦେଖନ୍ତୁ ଆମେ କେମିତି ଖାଉଛୁ ଆଉ ଖାଇଲା ପରେ ଆମେ ଆପଣଙ୍କୁ ବୁଲେଇ ନେବୁ ତୃପ୍ତି ସବାରୀ ତ ଷ୍ଟେ ଟ୍ୟୁନ୍ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗରେ ଆଗକୁ ଦେଖନ୍ତୁ କଣ କଣ ଘଟୁଛି ଜୟ ଜଗନ୍ନାଥ